ପ୍ରେମ ସତରେ ବଳିଆନ, ନାଲି ଆଖି ହେଉ ଅବା ହେଉ ଆଇନର ଭୟ କିମ୍ବା ବଳ, ଦଣ୍ଡ କେହି ବି ପ୍ରେମକୁ ପରାଜିତ କରିପାରିବେନି। ଏପରି ଭୟଙ୍କର ଭୂତାଣୁ କରୋନା ଭାଇରସ୍ ବି ନୁହେଁ। ଏମିତି କହିବାର କାରଣଟି ହେଲା ମଧ୍ୟପ୍ରଦେଶର ମଣ୍ଡସରରେ ଘଟିଥିବା ଏକ ପ୍ରେମ ବିବାହ। ବେଜିଂର ପ୍ରେମିକାଙ୍କୁ ବିବାହ କରିଛନ୍ତି ମଣ୍ଡସରର ପ୍ରେମିକ। ଚୀନରେ କରୋନା ଭାଇରସ୍ର ଉତ୍ପତ୍ତି ଯୋଗୁଁ ଆତଙ୍କ ବଳେ ତଥା ଚୀନକୁ ନ ଯିବାକୁ ସରକାରୀ ସ୍ତରରେ ଆଡଭାଇଜର ଜାରି ପରେ ବି ଏପରି ବିବାହକୁ ନେଇ ଚର୍ଚ୍ଚା। ବେଜିଂର ଜିଆଉ ୱାଙ୍ଗ ମଣ୍ଡସରରେ ତାଙ୍କ ଭାରତୀୟ ପ୍ରେମିକ ସତ୍ୟର୍ଥ ମିଶ୍ରାଙ୍କୁ ବିବାହ କରିଛନ୍ତି। ଦୀର୍ଘ 4,500 କିଲୋମିଟର ଆସି ତାଙ୍କ ପ୍ରେମିକଙ୍କ ସହ ଘର ବସିଛନ୍ତି ଜିଆଓ। ରବିବାର ଅନୁଷ୍ଠିତ ହୋଇଛି ଏହି ବିବାହ ଉତ୍ସବ। ଆଉ ବିବାହ ଉତ୍ସବ ଅବସରରେ ଜିଆଓ କହିଛନ୍ତି, ଭୟଙ୍କର କରୋନା ଭାଇରସ୍ ପ୍ରଭାବରୁ ସମସ୍ତଙ୍କୁ ସୁରକ୍ଷା ପାଇଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ବେଜିଂରେ ପାଠ ପଢ଼ିବା ବେଳେ ପ୍ରେମ, ସତ୍ୟର୍ଥ ମିଶ୍ର ସାମ୍ବାଦିକର ସ୍ନାତକୋତ୍ତର ଛାତ୍ର ଏବଂ ଜିଆଓ ମେକଅପ୍ ଆର୍ଟିଷ୍ଟ ଭାବେ ପାଠ୍ୟକ୍ରମ କରୁଥିଲେ। ପ୍ରେମରୁ ବିବାହ ଲାଗି ଦୁହେଁ ସ୍ଥିର କରିଥିଲେ। ତେବେ କରୋନା ଭାଇରସ୍ କାରଣରୁ ଜିଆଓଙ୍କ ପରିବାର ଅଧିକ ଲୋକଙ୍କୁ ଭାରତୀୟ ଆସିବାକୁ ଅନୁମତି ମିଳିବାରେ ସମସ୍ୟା ହେଲା। ଏପରିକି ଜିଆଓଙ୍କ ପରିବାର ବାହାଘର ଘୁଞ୍ଚାଇବା ମଧ୍ୟ ଚାହିଁଥିଲେ। ତେବେ ଶେଷରେ ଦୁଇ ପରିବାରଙ୍କ ସହମତିରେ ଗତ ରବିବାରକୁ ଦିନ ଧାର୍ଯ୍ୟ ହେଲା ଏବଂ ଚୀନରୁ ଆସିବାକୁ ଥିବା 8 ଜଣଙ୍କ ମଧ୍ୟରୁ 5 ଜଣ ଅତିଥିଙ୍କୁ ଅନୁମତି ମିଳିଲା, ତାହା ପୁଣି ବହୁ ଉଦ୍ୟମ ପରେ। ତେବେ ବିବାହ ବେଶ୍ ଧୁମ୍ଧାମ୍ରେ ହେଲା। ବିବାହ ମଣ୍ଡପରେ ସଂସ୍କୃତ ମନ୍ତ୍ର ହିନ୍ଦୀ, ଚାଇନିଜ୍ ତଥା ଇଂରାଜୀରେ ଅନୁବାଦିତ ହୋଇ ଉଚ୍ଚାରିତ ହେଲା। ଦୁଇ ପରିବାର କରୋନା ଭାଇରସ୍ର ଭୟ ଏବଂ ଆଶଙ୍କାକୁ ଅଗ୍ରାହ୍ୟ କରିଥିବା ବେଳେ ଉଭୟ ସତ୍ୟର୍ଥ ଏବଂ ଜିଓ ୱାଙ୍ଗ କିଛି ଦିନ ଧରି ଭାରତରେ ଥିବା ପ୍ରକାଶ କରିଛନ୍ତି। ସତରେ ପ୍ରେମ ଆଗରେ ହାରିଗଲା କରୋନା ଭାଇରସ୍। ବ୍ୟୁରୋ ରିପୋର୍ଟ, ଓମକା ଟିଭି।